Hi everyone, welcome back to my channel। ତ ଆଜି ମୁଁ ଭାବିଲି, ସବୁଦିନ ମା ହିଁ ଆମ ପାଇଁ ରୋଷେଇ କରନ୍ତି, ସକାଳଠୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ଦିନଯାକ କାମ କରନ୍ତି। ମା କାହାକୁ କିଛି କହନ୍ତି ନାହିଁ, କିନ୍ତୁ ନିଜର ଥକାପଣ, ଦୁଃଖ ଆଉ ଭୋକ ସବୁ ନିଜ ଭିତରେ ଲୁଚାଇ ରଖନ୍ତି। ଯେତେବେଳେ ସାରା ଦୁନିଆ ଆମକୁ ଭୁଲିଯାଏ, ମା ସେହି ଗୋଟେ ମଣିଷ ଯିଏ ଆମକୁ କେବେ ଭୁଲନ୍ତି ନାହିଁ କି କେବେ ଛାଡ଼ନ୍ତି ନାହିଁ। ତ ଆଜି ମୋ ମା ଘରେ ନଥିଲେ, ମୁଁ ଭାବିଲି ସେ ଆସିଲା ବେଳକୁ ମୁଁ ତାଙ୍କ ପାଇଁ କିଛି ନା କିଛି ରୋଷେଇ କରିଦେଇଥିବି। ତ ମୁଁ ଲାଗି ପଡ଼ିଲି ରୋଷେଇ କରିବା ପାଇଁ। ମାତାଶ୍ରୀଙ୍କ ପରି ସିନା ମୁଁ ରୋଷେଇ କରିପାରିବି ନାହିଁ, ହେଲେ ଟ୍ରାଏ ତ କରିପାରିବି ନା। ତ ଆଜି ରାତି ଖାଇବା ମୁଁ କରୁଛି ବନ୍ଧାକୋବି ଆଳୁ ଆଉ ଧନିଆ ଚଟଣି। ମୁଁ ଏଠି ରୋଷେଇ କରିସାରିବା ପରେ ଆମର ଡଗେଶ ଭାଇ ପାଖକୁ ଆସିଲି। ସେ ଦିନଯାକ ଏମିତି ଘର ଭିତରେ ଅଛି, ଛାତ ଉପରକୁ ବି ଯାଇନାହିଁ। ମୁଁ କ'ଣ କରିଲି ନା, ତାକୁ ଚେନ୍ରେ ବାନ୍ଧି ଛାତ ଉପରକୁ ନେଇଗଲି। ତାକୁ ଯଦି ଆମେ ଚେନ୍ରେ ବାନ୍ଧିକି ଛାତ ଉପରକୁ ନ ନେବା, ତାହେଲେ ସେ ଛାତ ଉପରକୁ ଯାଇକି ଏମିତି ଚାରିଆଡ଼େ ଦେଖିବ, ତଳେ କୁକୁରମାନେ ଥିବେ, ତାଙ୍କୁ ଦେଖିକି ପାଟି କରିବ। ଏମିତି 3 ଥର ସେ ଛାତ ଉପରୁ ତଳକୁ ପଡ଼ିଛି, ଆଉ ଗୋଟେ ଥର ତ ତା'ର ଗୋଡ଼ ବି ଭାଙ୍ଗି ଯାଇଥିଲା। ଏବେ ସେ ଭଲ ଅଛି। ତ ତାକୁ ଛାତ ଉପରକୁ ନେଇଗଲା ପରେ ସେ ଏମିତି ଗୋଡ଼କୁ, ଦୁଇଟା ଗୋଡ଼କୁ ଉପରେ ଟେକି ଦେଇକି ସେ ଏପଟେ ସେପଟେ ଦେଖିବ। ଛାତ ଉପରେ ଥିଲାବେଳେ ମୁଁ ଦେଖିଲି କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ କୁକୁର ଛୁଆମାନେ, ଗୋଟେ ନୁହଁ କି ଦୁଇଟା ନୁହଁ, ଏକାଥରେ 5 6ଟା ଯାକ। ଦୁଇଟା ଏପଟେ ଥିଲେ ଆଉ ବାକି ଗୁଡ଼ା ଆରପଟେ ଥିଲେ। ମୁଁ ଗୋଟେ ଏମିତି ମଣିଷ, ଡଗ୍ସ, କ୍ୟାଟ୍ ଆଉ ଗାଈ ଗୋରୁମାନଙ୍କୁ ବହୁତ ଭଲ ପାଏ। ମୁଁ ନୁହଁ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଛାତ ଉପରୁ ବୁଲି ପଳେଇ ଆସିଲି ଘରକୁ। ଘରକୁ ଆସି ପୁରା ଘରକୁ ଝାଡ଼ୁ କରିଦେଲି। ଏଇ ଥିଲା ମୋର ଆଜିର ଛୋଟ ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ।